नमस्कार ओडिया विद्यालय रे आपनकु स्वागत। आज हेउछि गुरुवार 5 तारीख नवंबर। तो आज समस्त देश विदेश राज्य समस्त मुख्य खबर चर्चा करी। ओके, प्रथम खबर आम जी जा देखा बालेश्वर सदर प्लस तिरतुल बहुत भल भाव कहीपर जो इलेक्शन थिला से भोटिंग हो जाए संध्या 5टा पर्यंत गत काली। तो यहाँ एक्चुअली 65% भोटर मैंने एक्चुअली भोट देखते जदि कोरोना क्षेत्र को से जिनस कनसीडर करवा तो यही समय रे भी पैंडामिक सिचुएशन रे भी 65% भोटर टर्नआउट हो मैंने कौटी ना कौटी आम कहीपर सरकार गोटे भल भाव मैनेज कर जिनस को आ बहुत जल्दी आर भी रेजल्ट पलि आसवर चानसेस अच्छी। जी सेकेंड न्यूज देखा ओडिशार जो गणशिक्षा मंत्री अच्छा समीर दास से कहते नवेम्बर एक्चुअली यही मसने समस्त स्कूल ओपेन हम खोला हम विशेषकर सी कहते नवम रु द्वादश श्रेणी पर्यटन सब स्कूल गुड़ा ओपेन हम आउ सिलेबस रे किछटा निश्चित भाव में चेंज हम मोस्ट प्रोबेबली सेटा जो 70% सिलेबस रहयो बाकी 30% डिडक्शन हम कि माइनस हो जीवो कारण कहीं किछि दिन हलाने ऑलरेडी पिला पढ़ी सारी नहांती तेणु जो टाइम रे एग्जाम हवा कथा आपरे भी सही टाइम हम तेणु कम समय भितर बहुत सिलेबस कम्प्लीट करी हम ना 30% सिलेबस डिडक्शन हम मोस्ट प्रोबेबली कौ कौ जिनस हम न हम से एक्चुअली रिसेंटली पलि आस पिला जब एक्चुअली क्लास स्टार्ट करेंगे सेबूँ हाथ में नुआ सिलेबस मिल जाव। ओके, तेणु मोस्ट प्रोबेबली ये जिनस बहुत जल्दी स्टार्ट हाँ जाशार। ओके, परवर्त न्यूज देखा आदित्य दास मृत्यु मामलें दीर्घ दिन बीती जाइए भी तथा ए जिनस सस्पेन्स अच्छी कि पर्दा हटि नहीं एक्चुअली सी आत्महत्या करते कि मरा जा तेणु आज तर हियरिंग थिला फाइनल हियरिंग आम कहीपर हाईकोर्ट रे तो से जिनस हाईकोर्ट जो रिपोर्ट मागिथिले क्राइम ब्रांच को क्राइम ब्रांच एक्चुअली से प्रॉपर इनफॉर्मेशन दे पारि नथिले किंवा जो रिपोर्ट सौंपिबा कथा हाईकोर्ट रे से जिनस एक्चुअली से दे पार नथिले जहाँफल कि हाईकोर्ट रे जो आम जज थिले सी एक्चुअली विरक्ति प्रकाश करथिले ए जिनस भी ऑर्डर देथिले कि 11 तारिख रे तांकर परवर्ती सुनानी हबो जहाँ हो जेमिति भी हो क्राइम ब्रांच से जिनस को 11 तारिख सुधा रिपोर्ट तांको सबमिट करिया हम कारण जदि एक्चुअली ए सब जिनस देरी करे ऑलरेडी तांको घर लोक आदित्य दास घर लोक ऑलरेडी सीबीआई पई इनक्वायरी मागिछन्ति परमिशन किंबा से डिमांड करुछन्ति जदि क्राइम ब्रांच किंबा ओडिशा सरकार तांको सटिस्फेक्शन भाव में न्याय न देला से निश्चित भाव में द्वारस्थ हेबे सीबीआई रे बोली कहि सारछन्ति तेणु से आम कहीपर हाईकोर्ट चेष्टा करुच्छे यथासंभव सठिक भाव में न्याय मिलू जमी आदित्य दास को से भाया कम कर। ओके, परवर्ती न्यूज देखा जगन्नाथ मंदिर ऑब्वियसली एएसआई एक्चुअली जगन्नाथ मंदिर जाकि सर्भे करी एएसआई हूँ आर्कियोलोजिकल सर्वे ऑफ इंडिया समस्त जेकोसी आर्कियोलोजी सर्वे ऑफ इंडिया लिस्ट रे अच्छी तो से सब जगह से माने जाती सर्वे करती कौन प्रकार जिनस डैमेज कि क्षतिग्रस्त हो जाए वर्तमान स्टेज रे से जो जाते पूरी 22 पहाच रे विभिन्न प्रकार जो पत्थर हो गला विभिन्न प्रकार जगह हो गला जोठि कि किसी क्षतिग्रस्त होबा खंडिया हो जाए तो से सब जिनस को आउ थे रिनोभेशन कराव बोली से प्लानिंग करते सब जिनस तनखी देखते तापर माँ लक्ष्मी मंदिर को भी जाते से भी एक्चुअली विभिन्न प्रकार पत्थर केतटा कौन डैमेज हो जाए से जिनस को आईधर रिनोभेट हम और पुणी ना पूरा चेंज हो कि नुआ पत्थर लगे बोली से जिनस परामर्श दे क्या ना जगन्नाथ कमिटी की तापर से रिपोर्ट ठीक ठाक आसीगला निश्चित भाव ये काम बहुत जल्दी स्टार्ट। परवर्त न्यूज आम पिनाकी मिसाइल जो ओडिशार एक्चुअली चांदीपुर कोस्ट पाखे से जिनस एक्चुअली ट्रायल हो जाए सफलता भाव में सब बड़ कथा तो आर जो खासियत ये जिनस रोच 200 किलोमीटर भितर जेकोसी आम कहीपर आंटी मिसाइल किसी अलका मिसाइल अलका देशर मिसाइल आम उपरको जब आटाक होए से जिनसटा को जैक डेस्ट्रय करदेव सबुठ बड़ कथ हूँ या पूर्वर एक्चुअली ए जिनस आम फ्रांस रु रशिया इनपुट करुले कि इज्राएल इनपुट करुले आनुले बाहर देश वर्तमान इंडिया डीआरडीओ मदत जिनस बनवाई निजे सक्षम हो पार तेणु जो प्रकार आम बॉर्डर सीमा इस्यू उठू चाइना सहित किगला पाकिस्तान सहित तो निश्चित भाव में यह सब जिनस को आम कड़ा टक्कर दे पार जदि ये आम पूरा 100% अधिका सक्सेस बारंबार भी ये जिनस बनई पार कारण आम कंट्री भितर ये जिनस बना हम। ओके, जदि कोरोना कथा कथा भी निश्चित भाव में पॉजिटिव न्यूज आसी पूरा देश में कोरोना किसी मात्रा रे धीरे धीरे कमिवाक लगी एक्जाक्टली से सिचुएसन अच्छी ओडिशा रे आम कहीपर भुवनेश्वर भी से जिनस जदि भुवनेश्वर ओडिशा कथा टोटाली कहब ओडिशा रे एपर्त कोरोना संख्या संक्रमित संख्या 2,95,000 तेणु आज दिन कथा कहु गत काली दिन कथा एक्चुअली 1700 नुआ पॉजिटिव
ଯେଉଁଥିରେ କି ପୂର୍ବ ଅଙ୍କ ତୁଳନାରେ କିମ୍ବା ପୂର୍ବ ଯେଉଁ ପ୍ରତ୍ୟେକ ଦିନ କିଛି ନୂଆ କରୋନା ପେସେଣ୍ଟ ବଢ଼ନ୍ତି ତା ତୁଳନାରେ ଗୋଟେ ସପ୍ତାହ ହେଲା ଧୀରେ ଧୀରେ କମୁଛି। ସବୁଠାରୁ ବଡ଼ କଥା ହେଲା ହେଲ୍ଥ ରିପୋର୍ଟ ଏଇ ଜିନିଷ କହୁଛି, ଯେଉଁ ଆମର ଅଳିଆ ଆବର୍ଜନା ପଡ଼ୁଛି କିମ୍ବା ଯେଉଁ ପ୍ରକାର ଖରାପ ଏନ୍ଭାୟରମେଣ୍ଟ ପଲ୍ୟୁସନ୍ ରହୁଛି, ପଲ୍ୟୁସନ୍ ପାଇଁ ଆକ୍ଚୁଆଲି କରୋନା ଅଧିକା ମାତ୍ରାରେ ବଢ଼ୁଛି। ଯଦି ଆମେ ସଫା ସୁତୁରା ହେଇକି ସବୁ ରହିବା ପ୍ଲସ୍ ଏନ୍ଭାୟରମେଣ୍ଟ ପରିଷ୍କାର କରିବା ତାହେଲେ କରୋନା ନିଶ୍ଚିତ ଭାବରେ ବଞ୍ଚିପାରିବାର ଚାନ୍ସେସ୍ ଅଛି। ସେକେଣ୍ଡ କଥା, ବର୍ତ୍ତମାନ ଯେଉଁ ପୂଜା ପାର୍ବଣୀର ମାହୁଲ, ତ ସରକାର ସେ ଜିନିଷ ଅପିଲ୍ କରିଛନ୍ତି ଆମେ କୌଣସି ମାହୁଲରେ ଯୋଗ ଦେବା ନାହିଁ, ଯଥାସମ୍ଭବ ଆମେ ଏକା ଏକା ରହିବା। ଯଦି ବି କୌଣସି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛୁ ନାକ ପାଟି ଉଭୟ ଘୋଡ଼େଇବା, କେବଳ ଆମେ ବେକରେ ସେଇଟାକୁ ଟାଙ୍ଗିକି ରଖିବା ନାହିଁ, କୋଟାକୁ ନା ମାସ୍କକୁ। ଓକେ, ପରବର୍ତ୍ତୀ ନ୍ୟୁଜ୍କୁ ଯିବି। ବାସୁମତୀ ରାଇସ୍ ପାଇଁ ସବୁଠାରୁ ଆକ୍ଚୁଆଲି ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ କେଉଁ କେଉଁ ଦେଶ ହେଉଛନ୍ତି ନା ଇଣ୍ଡିଆ ପାକିସ୍ତାନ। କାରଣ ପୂର୍ବରୁ ପୁରା ବିଶ୍ୱକୁ ଜଣା ଅଛି ବାସୁମତୀ ରାଇସ୍ ପାଇଁ ଇଣ୍ଡିଆ ପାଖରେ ଆକ୍ଚୁଆଲି ଟ୍ରେଡମାର୍କ ଅଛି, ଠିକ୍ ଅଛି, କେବଳ ଇଣ୍ଡିଆ ବାସୁମତୀ ନାଁରେ ହିଁ ଚାଉଳ ବିକିପାରିବ ପୁରା ବିଶ୍ୱରେ। ଯଦି ଚାଉଳ କଥା ଆପଣ କହିବେ ବାସୁମତୀ ରାଇସ୍ ପାଇଁ କାହିଁକି ଏତେ ଇଣ୍ଡିଆ ପାକିସ୍ତାନ, ବହୁତ ଟଙ୍କାରେ କେବଳ ଇଣ୍ଡିଆ ବାସୁମତୀ ରାଇସ୍ ଏକ୍ସପୋର୍ଟ କରୁଛି, ବାହାର ଦେଶକୁ ସପ୍ଲାଏ କରିକି ବହୁତ ଫରେକ୍ସ ରିଜର୍ଭ କରୁଛି କିମ୍ବା ବହୁତ ବାହାର ଦେଶର କରେନ୍ସି ଇଣ୍ଡିଆକୁ ଆସୁଛି। ତେଣୁ ପାକିସ୍ତାନ ଯଦି ଏଇ ନାଁରେ ବାସୁମତୀ ରାଇସ୍ ନାଁରେ ବିକିବ ଚାଉଳ ତାହେଲେ ଇଣ୍ଡିଆରେ ବହୁତ ପରିମାଣର ସେଲ୍ କମିଯିବ, ଯେହେତୁ ଘାଟାରେ ପଡ଼ିବ। ତେଣୁ ଭାରତ ଅଲରେଡ଼ି ପୂର୍ବରୁ ଥରେ କମ୍ପ୍ଲେନ୍ କରିଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ, ପାକିସ୍ତାନ ସେତେବେଳେ ବି ହାରିଥିଲା, ପୁଣି ଆମେ କହିପାରିବା ବର୍ତ୍ତମାନ ଷ୍ଟେଜ୍ରେ, ତ ସେଇଟାକୁ ପୁଣି ଦୂର ହେଉଛି। ପାକିସ୍ତାନ କହୁଛି ମୋ ପାଖରେ ବି ଯେଉଁ ପଞ୍ଜାବ ପ୍ରୋଭିନ୍ସ ହେଇଗଲା, ତ ସେ ଏରିଆରେ ଆକ୍ଚୁଆଲି କିଛି ଜାଗାରେ ଆମର ଯେଉଁ ପ୍ରକାର ରାଇସ୍ ହେଉଛି ତା ନାଁ ବି ଆମେ ବାସୁମତୀ ଦେବା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟ୍ରେ ଆମେ ବିକିପାରିବା। ତ ନିଶ୍ଚିତ ଭାବରେ ଏଇଟା ଭାରତ ପାଇଁ ଗୋଟେ କ୍ଷତିର ସଉଦା ହେଇପାରିବ ଯଦି ପାକିସ୍ତାନ ବିକିପାରିବ। ବଟ୍ ଯଦି ଆମେ ଲିଗାଲ୍ ଆକ୍ସନ୍ କଥା କହିବା, ଭାରତ ଅଲରେଡ଼ି ନେଇସାରିଛି, ପାକିସ୍ତାନ ପାଖରେ କୌଣସି ଅଥରିଟି ନାହିଁ ବିକିବାର ବାସୁମତୀ ନାଁରେ। ତେଣୁ ପାକିସ୍ତାନ ଯାହା ବି କରୁଛି ଇଲିଗାଲି କରୁଛି, ଇଣ୍ଟରନ୍ୟାସନାଲ୍ ମାର୍କେଟ୍ ଗଲେ ବି ସେ କେବେ ବି ଜିତିପାରିବ ନାହିଁ, କାହିଁକିନା ପୂର୍ବରୁ ଥରେ ଅଲରେଡ଼ି ହାରିସାରିଛି। ଓକେ, ଯଦି ପରବର୍ତ୍ତୀ ନ୍ୟୁଜ୍ କଥା ଦେଖିବା, ଆମେରିକାର ଇଲେକ୍ସନ୍ ଯେଉଁ ହୋଇଥିଲା ସେଇଥିରେ ଆକ୍ଚୁଆଲି ଜୋ ବାଇଡେନ୍ ଆଉ ଡୋନାଲ୍ଡ ଟ୍ରମ୍ପ ଭିତରେ ଆମେ କହିପାରିବା ପରସ୍ପର ଭିତରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା। ଆଉ ଯେଉଁ ରେଜଲ୍ଟ ବାହାରି ସାରିଛି ଦୁଇ ଜଣଙ୍କ ଭିତରେ ପୁରା କଡ଼ା ଟକ୍କର ଅଛି ଆମେ କହିପାରିବା। ଜଣକୁ 213 ମିଳିଥିଲା ବେଳେ ଡୋନାଲ୍ଡ ଟ୍ରମ୍ପକୁ, 238 ଜୋ ବାଇଡେନ୍କୁ। ତେଣୁ ୟାକୁ ଆଖି ଆଗରେ ରଖିକି ତ ହ୍ୱାଇଟ୍ ହାଉସ୍ ହୋଇଗଲା, ଆମେରିକାର ବିଭିନ୍ନ ଏରିଆ ହୋଇଗଲା, ଏସବୁ ଜାଗାରେ ଆକ୍ଚୁଆଲି କଡ଼ା ସିକ୍ୟୁରିଟି ରଖାହୋଇଛି କି କୌଣସି ନା କୌଣସି ଦୁର୍ଘଟଣା କିମ୍ବା ଅଘଟଣା ଘଟି ନଯାଉ। ପରବର୍ତ୍ତୀ ନ୍ୟୁଜ୍କୁ ଯଦି ଯିବି, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ଭାରତରେ କହିବା। ଓକେ, ଆମେ କହିପାରିବା ଏଇ ଯେଉଁ ରିପବ୍ଲିକ୍ ଟିଭିରେ ଅଛନ୍ତି ଏଡିଟର୍ ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀ, ତାଙ୍କୁ ଆକ୍ଚୁଆଲି ମୁମ୍ବାଇ ପୋଲିସ ଆରେଷ୍ଟ କରିଛି। ଆରେଷ୍ଟ କରିବାର କାରଣ ଆକ୍ଚୁଆଲି ସେ ରଖିଛି ଯେ ପୂର୍ବରୁ କୌଣସି ଏକ ତାଙ୍କର ଏମ୍ପ୍ଲୟିକୁ ସିଏ ଠିକ୍ ଭାବରେ ଦରମା ଦେଇନଥିଲେ, ତ ସେଇଥିପାଇଁ ସେ ଆକ୍ଚୁଆଲି ମରିଯାଇଥିଲେ, ତାଙ୍କ ମା' ବି ସେଇଥିପାଇଁ ମରିଯାଇଥିଲେ। ତେଣୁ ସେହି କେସ୍ରେ ଆଙ୍କୁ ଆରେଷ୍ଟ କରାହୋଇଛି। ବଟ୍ ଭାରତ ସରକାର କହିଛନ୍ତି କିମ୍ବା ଆମର ଯେଉଁ ଅଛନ୍ତି ହୋମ୍ ମିନିଷ୍ଟର କହିଛନ୍ତି କି ଏଇଟା ଆକ୍ଚୁଆଲି ଡେମୋକ୍ରାସି ଉପରେ ଗୋଟେ ମୁମ୍ବାଇର ଧୋକା, ଯେହେତୁ 1975 ଇନ୍ଦିରା ଗାନ୍ଧୀ ସମୟରେ ଯେଉଁଭଳିଆ ଏମର୍ଜେନ୍ସି ହୋଇଥିଲା, ଲୋକମାନଙ୍କୁ କଳା କାଠଘରରେ ରଖାହୋଇଥିଲା ପୁରା 2 ବର୍ଷ ଯାକ, ତ ସେହିଭଳିଆ ବର୍ତ୍ତମାନ ମୁମ୍ବାଇ ପୋଲିସ ପୁରା ଆମେ କହିପାରିବା ଟିଭି ସଂସ୍ଥାକୁ କିମ୍ବା ମିଡ଼ିଆକୁ ଚାହୁଁଛି ନିଜ କଣ୍ଟ୍ରୋଲରେ ରଖିବା ପାଇଁ। କିଛିଦିନ ପୂର୍ବରୁ ଯେଉଁ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ଥିଲା, ସେହି କେସ୍ରେ ଆକ୍ଚୁଆଲି ଅର୍ଣ୍ଣବ ଗୋସ୍ୱାମୀ ଚେଷ୍ଟା କରିଥିଲେ କିଛି ଜିନିଷ ସରକାରଙ୍କ ଏଗେନ୍ଷ୍ଟରେ, ଇନ୍ ଦ ସେନ୍ସ ଯାହା ବି ସତ୍ୟତା ତାକୁ ଖୋଲିବା ପାଇଁ, ଠିକ୍ ଅଛି। ବଟ୍ ସେହି ଜିନିଷକୁ ଆମେ କହିପାରିବା କିଛି ରାଜନୈତିକ ମୋଡ଼ ବାହାର କରିକି ମୁମ୍ବାଇ ପୋଲିସ ସେହି ଜିନିଷକୁ ଆରେଷ୍ଟ କରାହୋଇଛି। ବଟ୍ ଯାହା ହେଉ ନା କାହିଁକି, ଏଇଟା ଗୋଟେ ଡେମୋକ୍ରେସି ହିସାବରେ କିମ୍ବା ଆମେ କହିପାରିବା ମିଡ଼ିଆ ପାଇଁ ଗୋଟେ ବଡ଼ କ୍ଷତିର ସଉଦା ହୋଇଛି। ପ୍ରାୟ ସବୁଆଡ଼ୁ ଏଇଟା ନିନ୍ଦାର କଥା ଆସୁଛି, କାହାକୁ ନା ମୁମ୍ବାଇ ପୋଲିସକୁ। ଓକେ, ପରବର୍ତ୍ତୀ ନ୍ୟୁଜ୍କୁ ଯଦି ଯିବା, ସେନା ମୁଖ୍ୟ ଯେଉଁ ଅଛନ୍ତି ଆମର କହିପାରିବା ନରୱାନେ, ସେ ଆକ୍ଚୁଆଲି 3 ଦିନ ଭିଜିଟ୍ରେ ଯାଉଛନ୍ତି ନେପାଳ, ଯେଉଁଟାକି ଆମର ଭାରତ ନେପାଳ ଭିତରେ ରିଲେସନ୍ କିଛିଟା ସୁଧୁରିବାକୁ ଚେଷ୍ଟା କରୁଛି। କାରଣ ଯଦି ଆମେ ଚାଇନା କଥା କହିବା, ବର୍ତ୍ତମାନ ଆମେରିକା ତାଇୱାନକୁ କିଛି ଭାବରେ ଡ୍ରୋନ୍ ବିକୁଛି କିମ୍ବା ଉପରେ ଯେଉଁ ଉଡ଼ାଯାଏ ଫ୍ଲାଇଟ୍ ଭଳିଆ, ତ ସେହି ଜିନିଷ ବିକୁଛି ଯେହେତୁ ତାଇୱାନକୁ, ତ ଆମେରିକା ଚାଇନା ଭିତରେ ଶତ୍ରୁତା ବଢ଼ୁଛି। ଏପଟେ ଆମେରିକା ଚାଇନା ଭିତରେ ଶତ୍ରୁତା ଯେହେତୁ ବଢ଼ୁଛି, ଭାରତ ଆମେରିକା ସହିତ ବନ୍ଧୁତା ଅଛି, ତେଣୁ ଇଣ୍ଡାଇରେକ୍ଟଲି ଭାରତ ଆଉ ଚାଇନା ଭିତରେ ବି ଶତ୍ରୁତା ବଢ଼ୁଛି। ତେଣୁ ଚାଇନା ଚେଷ୍ଟା କରୁଛି ଭାରତର ପାଖାପାଖି ଦେଶକୁ ତା ନିଜ ଆଡ଼ିକି କଣ୍ଟ୍ରୋଲ କରିବା ପାଇଁ। ତେଣୁ ଆମର ଯେଉଁ ସେନା ମୁଖ୍ୟ କହିପାରିବା ନରୱାନେ, ଇଏ 3 ଦିନ ଭିଜିଟ୍ରେ ଯାଉଛନ୍ତି ନେପାଳ, ବିଭିନ୍ନ ପ୍ରକାର ଡିଫେନ୍ସ ଡିଲ୍, ବିଭିନ୍ନ ପ୍ରକାର ଇକୋନୋମିକ କରିଡର୍ ଡିଲ୍ କିମ୍ବା ବିଭିନ୍ନ ପ୍ରକାର ଆମେ କହିପାରିବା ମ୍ୟାନ୍ ଟୁ ମ୍ୟାନ୍, ମାନେ ଯେଉଁ ଭାରତ ନେପାଳ ଭିତରେ ରିଲେସନ୍ସିପ୍, ଏଇ ଜିନିଷ ଷ୍ଟ୍ରଙ୍ଗ୍ ହେବ।
ଯାହାଫଳରେ କି ଆମେ କହିପାରିବା ଆମର ଯେଉଁ ପାଖାପାଖି ଦେଶ ସେ ଜିନିଷ ସହିତ ଆମ ରିଲେସନ୍ ନିଶ୍ଚିତ ଭାବରେ ବଢ଼ିପାରିବ। ଶେଷରେ ଯେ ମୁଁ ଦେଖିବି ପାଣିପାଗ, ତ ଡେଫିନେଟଲି ଆଜି ପାଣିପାଗ ପୁରା ଠିକ୍ଠାକ୍ ରହିବ। ଆମେ କହିପାରିବା ଟେମ୍ପରେଚର 32 ଡିଗ୍ରୀ ସେଣ୍ଟିଗ୍ରେଡ୍, ନା ଗରମ ରହିବ ନା ଥଣ୍ଡା ରହିବ, ବର୍ଷା ହେବାର ଚାନ୍ସେସ୍ ନାହିଁ, ହ୍ୟୁମିଡ଼ିଟି ବି ଏତେଟା ନାହିଁ, ପବନ ବି 6 କିଲୋମିଟର ପର୍ ଆୱାର୍ ମାନେ ପବନ ବି ନର୍ମାଲ୍ ଅଛି। ଡେଫିନେଟଲି ଭିଡ଼ିଓ ରଖିବି, ଯଦି କିଛି କହିବାର ଅଛି ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।